দর্শক বন্ধু ইন্ডিয়ান একাডেমি বা ভারতীয় শিক্ষানুষ্ঠান সমূহ পঁচস্তরীটি স্যাটেলাইট কাম করুছি এহাকু অগস্ট দিহাজার বাইশ পনেরো তারিখ দুই হাজার তেইশে লঞ্চ করা এই প্রকল্প ইসরোর সাটেলাইট বিকশিত কেন্দ্রর পূর্বতন নির্দেশক ডাক্তার মাইলসামি আন্নাদুরাইঙ্ক

ପରୀକ୍ଷଣ କରିବା ମଧ୍ୟ ଏହାର ଅନ୍ୟ ଏକ ଉଦ୍ଦେଶ୍ୟ ଅଟେ ଦୁଇହଜାର ଏକୋଇଶରେ ଆକାଡେମିଆ ୟୁନିଟ୍ରିସାଇଟ୍ ୱାମରେ ତିନୋଟି ଉପଗ୍ରହ ନିର୍ମାଣ କରାଯାଇଥିଲା ଏହାକୁ ପିଏସ୍ଏଲ୍ ଭି ସି ଫିଫ୍ଟି ୱାନ୍ ସାହାଯ୍ୟରେ ଲଞ୍ଚ କରାଯାଇଥିଲା ସେ ଆହୁରି ଏକଥା ମଧ୍ୟ କହିଛନ୍ତି ନୂଆ ପ୍ରକଳ୍ପ ପୂରଣ ହେଲା ପରେ ଭାରତୀୟ ଛାତ୍ରଙ୍କୁ ନାନୋ ସାଟେଲାଇଟ୍ ତିଆରି ଦିଗରେ ପ୍ରଶିକ୍ଷଣ ପ୍ରଦାନ କରାଯିବ ଆଗକୁ ଯେଉଁ ପଞ୍ଚସ୍ତରୀଟି ସାଟେଲାଇଟ୍ ପଠାଯିବ ସମସ୍ତଙ୍କର ସ୍ୱତନ୍ତ୍ର ଉଦ୍ଦେଶ୍ୟ ମଧ୍ୟ ରହିଛି ଏଥିରେ ଫଟୋ ଉଠାଇବା ତଥ୍ୟ ଏକାଠି କରିବା ଆଦି ସାମିଲ ମଧ୍ୟ ରହିଛି ତେବେ ଇସ୍ରୋ ସାହାଯ୍ୟରେ ଏହିସବୁ ସାଟେଲାଇଟ୍ର ନିର୍ମାଣ କରାଯାଇଛି ଆଗାମୀ ଦିନରେ ଭାରତ ମହାକାଶ ଗବେଷଣାରେ ଆହୁରି ଆଗକୁ ବଢିବ ବୋଲି ସେ କହିଛନ୍ତି ତେବେ ଗତ ଏକ ବର୍ଷ ମଧ୍ୟରେ କୌଣସି ମହାକାଶ ଯାନ ଚନ୍ଦ୍ରରେ ଅବତରଣ କରିନାହିଁ କିମ୍ବା ଚନ୍ଦ୍ରକୁ କୌଣସି ମିଶନ ମଧ୍ୟ ପଠାଯାଇ ନାହିଁ କିନ୍ତୁ ଏହି ପୂରା ବର୍ଷ ଆମେ ଚନ୍ଦ୍ର ସମ୍ବନ୍ଧୀୟ ଖବର ପାଇବାକୁ ଜାରି ରଖିବୁ କାରଣ ଅନେକ ଦେଶ ଏବଂ କମ୍ପାନୀ ଚଳିତ ବର୍ଷ ଚନ୍ଦ୍ରକୁ ସ୍ୱତନ୍ତ୍ର ମିଶନ ଯୋଜନା କରିଛନ୍ତି ନାସା ଚଳିତ ବର୍ଷ ଏହାର ଆଟ୍ରେମିକ୍ସ କାର୍ଯ୍ୟକ୍ରମ କରିବାର ଆରମ୍ଭ କରିଦେଇଛି ଏହି କାର୍ଯ୍ୟକ୍ରମ ଅଧୀନରେ ସେ ପ୍ରଥମ ମହିଳା ମହାକାଶଚାରୀଙ୍କୁ ଚନ୍ଦ୍ରକୁ ପଠାଇବେ ଏବଂ ଅନ୍ୟ ଅଂଶୀଦାରମାନଙ୍କ ସହିତ ମିଶି ଚନ୍ଦ୍ରରେ ଏକ ଦୀର୍ଘ ଉପସ୍ଥିତି ବଜାୟ ରଖିବା ପାଇଁ ଆବଶ୍ୟକୀୟ ଉପକରଣ ଏବଂ ସାମଗ୍ରୀମାନଙ୍କୁ ପଠାଇବେ ଭବିଷ୍ୟତରେ ସେଠାକୁ ଯାଉଥିବା ମହାକାଶଚାରୀମାନେ ସେମାନଙ୍କୁ ବ୍ୟବହାର କରିବାରେ ସକ୍ଷମ ହୋଇପାରିବେ ଏଥିପାଇଁ ସେ ଚନ୍ଦ୍ରରେ ଏକ ଆଟ୍ରାମ

ଅଭିଯାନ ଆରମ୍ଭ କରିବ ହଁ ଭାରତ ଜାପାନ ରୁଷ ଏବଂ ଦକ୍ଷିଣ କୋରିଆ ମଧ୍ୟ ଚଳିତ ବର୍ଷ ନିଜସ୍ୱ ଚନ୍ଦ୍ର ମିଶନ ଆରମ୍ଭ କରିବାକୁ ଯାଉଛନ୍ତି ଏମାନଙ୍କ ବ୍ୟତୀତ ଅନ୍ୟାନ୍ୟ ଦେଶ ଏବଂ କମ୍ପାନୀ ମଧ୍ୟ ଚଳିତ ବର୍ଷ ପୃଥିବୀର କକ୍ଷ ପଥରେ ନିଜର ଉପଗ୍ରହ ଛାଡ଼ିବାକୁ ଯାଉଛନ୍ତି ଏଥିମଧ୍ୟରୁ ଅଧିକାଂଶ ମାନବ ବିହୀନ ମିଶନ ହେବ ଯାହା ଚନ୍ଦ୍ରରେ ବଞ୍ଚିବା ପାଇଁ ଆବଶ୍ୟକ ସାମଗ୍ରୀ ବିତରଣ କରିବ ଯାହାଦ୍ୱାରା ଏକ ଦଶନ୍ଧି ମଧ୍ୟରେ ମଣିଷ ଚନ୍ଦ୍ରରେ ବଞ୍ଚିବା ଆରମ୍ଭ କରିପାରିବ ଏହା ସହିତ ଚନ୍ଦ୍ର ନିକଟସ୍ଥ ସ୍ଥାନରେ ଏକ ଚନ୍ଦ୍ର ସ୍ପେସ୍ ଷ୍ଟେସନ ନିର୍ମାଣ କରିବାର ଯୋଜନା ମଧ୍ୟ ରଖିଛି କିନ୍ତୁ ଏହା ଏହି ମିଶନର ମୂଳ ଉଦ୍ଦେଶ୍ୟ ରହିବ ନାହିଁ ବାସ୍ତବରେ ମଙ୍ଗଳ ଗ୍ରହରେ ପାଦ ଦେବା ଯୋଜନାରେ ଏହା ପ୍ରଥମ ପଦକ୍ଷେପ ହେବ ବ୍ରିଟେନ୍ର ବ୍ରିଷ୍ଟିଲ୍ ବିଶ୍ୱବିଦ୍ୟାଳୟର ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ଜୋଇ ଲିନାଡ କହିଛନ୍ତି ଚଳିତ ବର୍ଷ ଏକ ନୂତନ ପ୍ରକାରର ସ୍ପେସର ସାକ୍ଷୀ ରହିବ ଏବଂ ଏହି ତାଲିକାରେ ଆହୁରି ଅନେକ ଦେଶର ନାଁ ଯୋଡ଼ାଯିବ ଏମାନଙ୍କ ମଧ୍ୟରୁ ଅଧିକାଂଶ ଚନ୍ଦ୍ର ଅନୁସନ୍ଧାନ ମିଶନ ହେବ সে রহবে যার উদ্দেশ্য চন্দ্রের দীর্ঘ দিন ধরে রহিবা অপেক্ষা বড় অটে ডই লি লিনাট করছেন কিছু মিশন এক বৃহৎ প্রকল্পর প্রথম পদক্ষেপ ভাবরে উদ্দিষ্ট অটে ଚନ୍ଦ୍ରଙ୍କ ପାଇଁ ଏକ ମିଶନ କେବଳ କିଛି ନୂତନ ଧାରଣା ବା ପ୍ରମାଣ କରିବାର ସୁଯୋଗ ହେବ ନାହିଁ ଏହା ନୂତନ ସ୍ପେସ୍ ଟେକ୍ନୋଲୋଜି ଏବଂ ନୂତନ ପରୀକ୍ଷା କରିବାର ଏକ ସୁଯୋଗ ମଧ୍ୟ ସୃଷ୍ଟି କରିବ ସହଭାଗିତା ଏକ ଉତ୍ତମ ସମୟ ଆସିବ ଚାଲନ୍ତୁ ଚଳିତ ବର୍ଷ ଆରମ୍ଭ ହେଉଥିବା ଚନ୍ଦ୍ରାୟନ କାର୍ଯ୍ୟକ୍ରମ ଏବଂ ସେମାନଙ୍କର ଉଦ୍ଦେଶ୍ୟ ଉପରେ ଗୋଟିଏ ନଜର ପକାଇ ଆଣିବା ଦର୍ଶକ ବନ୍ଧୁ ମଙ୍ଗଳ ଗ୍ରହରେ ପାଦ ରଖିବା ପାଇଁ ଉଚ୍ଚାଭିଳାଷୀ ଯୋଜନାର ଆବଶ୍ୟକତା ରହିଛି ଆଟେମିସ୍ ପ୍ରୋଗ୍ରାମ୍ ଅଧୀନରେ ସଂଗୃହୀତ ସୂଚନା ଗେଟୱେ ନିର୍ମାଣ ପାଇଁ ଏହା ବ୍ୟବହୃତ କରାଯିବ ଗେଟୱେ ଚନ୍ଦ୍ର ନିକଟରେ ମହାକାଶରେ ନିର୍ମିତ ଏକ ଆଉଟ୍ପୋଷ୍ଟ ଅଟେ ଯାହା ମଣିଷକୁ ଚନ୍ଦ୍ରରେ ଦୀର୍ଘ ସମୟ ରହିବା ପାଇଁ ଆବଶ୍ୟକ ସହାୟତାକୁ ଯୋଗାଇ ଦେବ ଯଦି ସବୁକିଛି ଯୋଜନା ଅନୁଯାୟୀ ଚାଲେ ତେବେ ଦୁଇହଜାର ପଚିଶ ସୁଦ୍ଧା মণি আটমি স্ত্ৰী মাধ্যমেৰে চন্দ্ৰকু পঠাইবে আপোল' ছেভেণ্টি পৰঠাৰ এমৰপাই হ'ব যে মহশাৰী মানে ଚନ୍ଦ୍ରରେ ଅବତରଣ କରିବେ ଏହା ସହିତ ବିଶ୍ୱର ପ୍ରଥମ ମହିଳା ମହାକାଶଚାରୀ ଏବଂ ପ୍ରଥମ କଳା ମହାକାଶଚାରୀ ଚନ୍ଦ୍ର ପୃଷ୍ଠରେ ଅବତରଣ କରିବେ ଆମେରିକାର ସେଣ୍ଟ୍ରାଲ୍ ଫ୍ଲୋରିଡ଼ା ୟୁନିଭର୍ସିଟିର ଡକ୍ଟର ହାନା ସର୍ଜେଣ୍ଟ ଜଣେ ପ୍ଲାନେଟାରୀ ସାଇଣ୍ଟିଷ୍ଟ ଅଟନ୍ତି ସେ କହିଛନ୍ତି ଚନ୍ଦ୍ରରେ ସମ୍ପୂର୍ଣ୍ଣ ହେବାକୁ ଥିବା ରୋବୋଟିକ୍ ମିଶନ ଏକ ବଡ଼ ଯୋଜନାର ଆରମ୍ଭ ହେବ ଏହାକୁ ଆଧାର କରି ଚନ୍ଦ୍ର ନିକଟରେ ଏକ ସ୍ପେସ୍ ଷ୍ଟେସନ୍ ଚନ୍ଦ୍ର ଉପରେ ଏକ ବେସ୍ କ୍ୟାମ୍ପ ପଠାଇବା ପାଇଁ ପ୍ରସ୍ତୁତି କରାଯିବ ମଙ୍ଗଳ ଗ୍ରହକୁ ମଣିଷ ପଠାଇବା ପାଇଁ নাসা ব্যতীত ভারত জাপান দক্ষিণ কোয়া এবং অন্যান্য কোম্পানি চলিত বর্ষ চন্দ্রপ্রে যোজনা প্রস্তুত করছেন তবে দর্শক বন্ধু নিহাতি ভাবে চলিত বর্ষ এক ঐতিহাসিক বর্ষ অটে যে চন্দ্র পৃষ্ঠে এতগুড়ি দেশ নিজের গবেষণা কু জারি রাখবে এ সম্পর্ক আপনার কম রয়েছে মতামত আমার কমেন্ট বকসে নিশ্চয় লিখিক জু ধন্যবাদ কেমি রুই হাজার বাইশে আপনার ভাগ্য শি রস্যা আবেভবান কেমি রেষরাশি ঠার মাসি পর্যন্ত আপনার ভাগ্য ফল পাই দেখুন আমার কার্যক্রম দুই হাজার বাইশ ভাগ্য ফল হাজার বাইশ ভাগ্য ফলিভি ওয়া দেখ সবসক্রাইব করবাই দিচ্ছ